ଏ ହେଉଛି ମୋର ସେଇ ବ୍ରହ୍ମକମଳ ଗଛ। ଆପଣ ଦେଖିପାରୁଥିବେ, ମୁଁ ପାଖାପାଖି 3ରୁ 4 ମାସ ହେଇଯିବ ଏଇ ବ୍ରହ୍ମକମଳ ଗଛଟିକୁ ଲଗାଇଛି। ଆଉ ବ୍ରହ୍ମକମଳ ଗଛଟିକୁ ମୁଁ ଏଇଭଳି ଭାବେ ଲଗାଇଛି ତାକି ଆମର ଆଜ୍ଞା ଯେଉଁ ଗାଁରେ ଥିବା ଗୋଟେ ଆମର ଗୋଟେ ସମ୍ପର୍କୀୟ ହେବେ, ତାଙ୍କ ପାଖରୁ ମୁଁ ଗୋଟେ ପତ୍ର ଆଣିଥିଲି। ତ ବ୍ରହ୍ମକମଳ ପତ୍ରରୁ ମଧ୍ୟ ମଝିରେ ତ ପତ୍ରମୟ ହିଁ ଗଛ କୁହାଯାଏ। ଏଇ ମାନେ ପତ୍ରରୁ ପତ୍ର ବାହାରେ। ଆଉ ଏହା ଫୁଲ ତ ପ୍ରାୟତଃ ଆମକୁ ଜୁଲାଇରୁ ଆରମ୍ଭ ହୁଏ, ସେ ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ଫୁଲ ଆଧିରେ ହେଇଥାଏ। ତ ଆପଣ ଦେଖିପାରୁଥିବେ, ଏଇଠି ହେଉଛି ସେଇ ପତ୍ର, ପତ୍ରର ମାନେ ତଳ ଭାଗ, ଆଉ ଏଇଟା ହେଉଛି ସେଇ ଉପର ଭାଗ। ଏଇଥିରୁ ଆପଣ ମୋର ଗଛ ଦେଖିପାରୁଥିବେ। ମୋର ଏବେ ନୂଆ ଆଜ୍ଞା ପୁଆ ବାହାରିଛି। ମୁଖ୍ୟତଃ ଏଇ ପୁଆଟା ଗୋଟେ ବାହାରିଛି ଆଉ ଗୋଟେ ଏଇ ପୁଆଟା ଗୋଟେ ବାହାରିଛି। ଆପଣ ଦେଖିପାରୁଥିବେ, ମୁଁ ଟୋଟାଲି ଉପରେ ଆଜ୍ଞା ଦୁଇଟି ପତ୍ର ଆଣିଥିଲି, ତାକୁ ଭାଗ କରି ଚାରି ଭାଗ କରି ପତ୍ର ଲଗାଇଛି। ଆଉ ଗଛ ଯାହା ହଉ ଭଲ ଭାବରେ ବଢ଼ୁଛି। କିନ୍ତୁ ଆପଣ ଚେଷ୍ଟା କରିବେ ସବୁବେଳେ ଗଛ ବଞ୍ଚିଗଲା ପରେ ମଧ୍ୟ, ଇଏ ତ ଏତେ ସାର ଖତ ସାର ଦିଆଯାଏନି, ଏ ବହୁତ କମ୍ ଇଏରେ ମଧ୍ୟ ଗଛ ମାନେ ନିଜକୁ ସର୍ଭାଇଭ୍ କରେଇ ନିଏ। ତ ତେଣୁକରି ଆପଣ ଚେଷ୍ଟା କରିବେ ସବୁବେଳେ କି ଆଜ୍ଞା, ଆପଣ ଚେଷ୍ଟା କରିବେ ସବୁବେଳେ କି ଆପଣ ଯେତେ ଚେଷ୍ଟା କରିବେ, ଆମର ଜାନୁଆରୀ କି ଫେବୃଆରୀ ଶେଷ ଆଡ଼ିକି ଆପଣ ସବୁବେଳେ ଚେଷ୍ଟା କରିବେ କି ଆମର ଆ ଦେହରେ କିଛି କମ୍ପୋଷ୍ଟ ଦେବା ପାଇଁ। ଆପଣ ସେତିକିବେଳେ ଯଦି କମ୍ପୋଷ୍ଟ ଦେଇ ଦେଉଛନ୍ତି, ତେବେ ଆପଣ ଠିକ୍ ଆମର ସେଇ ଏପ୍ରିଲ ଆଡ଼ିକି ଆପଣଙ୍କର ଯେତେବେଳେ ଫୁଲ କଢ଼ ଧରିବ, ସେତେବେଳକୁ ଗଛରେ କିଛି ଅସୁବିଧା ହେବନି ଆଉ ଗଛ ଫୁଲ ଆଉ ନ ଝଡ଼ିକି ଫୁଲ ରହିବ ଗଛରେ। ତ ଏଇଭଳି ଭାବେ ଆପଣ ଦେଖିପାରୁଥିବେ ମୋ ବ୍ରହ୍ମକମଳ ଗଛ। ଆଉ ଇଏ ଏଇ ଗୋଟେ ମଧ୍ୟ ଦେଖନ୍ତୁ, ଏଇଟା ହେଉଛି ତାର ଯେଉଁ ଗୋଟେ ମୂଳ ଭାଗ, ଏଇଟା ହେଉଛି ତାର, ଏଇଟା ହେଉଛି ସେଇ ଗଛ ଯେଉଁ ଲଗେଇଛି। ଏଇଟା ଦୁଇଟା ପତ୍ର, ଗୋଟିଏ ପତ୍ରକୁ ମୁଁ ଦୁଇ ଭାଗ କରିଥିଲି। ଆଉ ଏଇଟା ମୋର ନୂଆ ନୂଆ ଗୋଟେ ଲିଫ୍ ବାହାରିଛି ତାର। ଆଉ ଯାହା ହଉ ଭଲ ଭାବେ ତ ଗଛ ମୋର ଏପର୍ଯ୍ୟନ୍ତ ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି ଆଜ୍ଞା। ମୁଁ ଅପଡ଼େଟ୍ ତ ନିଶ୍ଚିତ ଦେବି। ଫୁଲ ଫୁଟିଲା ମାନେ ମୁଁ ଆର ଫୁଲ ଫୁଟିଲା ମାନେ ନିଶ୍ଚିତ ଗୋଟେ ଭିଡ଼ିଓ ବନେଇକି ଦେବି।